ଏସିଆ କପ୍ ଜିତି ଯାଇଛି ଭାରତ। ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 3 ନମ୍ବର ବଲ୍ରେ ହିଁ ଶ୍ରୀଲଙ୍କାର ପ୍ରଥମ ୱିକେଟ୍ ଚାଲିଯାଇଥିଲା, ଯାହାକୁ ନେଇଥିଲେ ଜସପ୍ରୀତ ବୁମରା। ଏବଂ ତାପରେ 4 ନମ୍ବର ଓଭରରେ ବୋଲିଂ କରିବା ପାଇଁ ଆସିଥିଲେ ଆଜିର ହିରୋ ମହମ୍ମଦ ସିରାଜ। ସିଏ ଗୋଟିଏ ଓଭରରେ ମୋଟ ଚାରିଟି ୱିକେଟ୍ ନେଇଥିଲେ ଏବଂ ତାପରେ ଶ୍ରୀଲଙ୍କାର ବ୍ୟାଟିଂ ଅତି ଦୟନୀୟ ଅବସ୍ଥାକୁ ଚାଲିଯାଇଥିଲା। ଏବଂ ତାପରେ ମାତ୍ର 15 ଓଭର 2 ବଲ୍ରେ ଶ୍ରୀଲଙ୍କା 50 ରନ୍ କରିକି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଆଜିର ଭାରତର ହିରୋ ପାଲଟି ଯାଇଛନ୍ତି ମହମ୍ମଦ ସିରାଜ, ଯିଏକି ମୋଟ ଛଅଟା ୱିକେଟ୍ ନେଇଛନ୍ତି, 21 ରନ୍ ଦେଇଛନ୍ତି ଏବଂ ଗୋଟିଏ ମେଡେନ୍ ଓଭର ନେଇଛନ୍ତି ଏବଂ ସିଏ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଛନ୍ତି। ଏବଂ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ତିନିଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିଲେ। ଏବଂ ତାପରେ ଭାରତର ବ୍ୟାଟିଂ ଆସିଥିଲା। ତାପରେ ଭାରତ ଅତି ସହଜରେ ମାତ୍ର 6 ଓଭର 1 ବଲ୍ରେ 51 ରନ୍ର ଲକ୍ଷ୍ୟ ହାସଲ କରିଦେଇଥିଲା। ଭାରତ ପକ୍ଷରୁ ଓପନର ବ୍ୟାଟିଂ ଆସିଥିଲେ ଇଶାନ କିଷାନ ଏବଂ ଶୁଭମନ ଗିଲ୍ ଏବଂ ଭାରତର ସେଇ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ହିଁ 6 ଓଭର 1 ବଲ୍ରେ 51 ରନ୍ ହାସଲ କରିନେଇଥିଲେ। ଏସିଆ କପ୍ର ମ୍ୟାନ୍ ଅଫ୍ the series ହେଇଛନ୍ତି କୁଲଦୀପ ଯାଦବ, ଯିଏକି ମୋଟ ନଅଟି ୱିକେଟ୍ ନେଇଛନ୍ତି। ଏବଂ ଆଜିର ମ୍ୟାନ୍ ଅଫ୍ the match ହେଇଛନ୍ତି ଆଜିର ହିରୋ ମହମ୍ମଦ ସିରାଜ, ଯିଏକି ଗୋଟିଏ ଓଭରରେ ମୋଟ ଚାରିଟି ୱିକେଟ୍ ନେଇଛନ୍ତି ଏବଂ ଆଜିର ମ୍ୟାଚ୍ରେ ମୋଟ ଛଅଟି ୱିକେଟ୍ ନେଇ ଇତିହାସ ରଚିଛନ୍ତି। ପୁଣି ଥରେ ଭାରତର ସମସ୍ତ କ୍ରିକେଟ୍ ଫ୍ୟାନ୍ ଏବଂ ଭାରତୀୟମାନଙ୍କୁ ଏସିଆ କପ୍ 2023 ଭାରତ ଜିତିଥିବାରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।